ଓହୋ କି ଥଣ୍ଡା ବୋଇଲେ କନ୍ଧମାଳର ଥଣ୍ଡା ଆମ ନୟାଗଡ଼ରେ ଭାତ ଯୋଉ ରନ୍ଧା ହଉନି କି ହାଣ୍ଡିଟାକୁ ଆମେ ଏମିତି ଓହ୍ଲେଇ ଦଉଛୁ ମାନେ ଥଣ୍ଡା ଫଣ୍ଡା କିଛି ଜଣା ପଡୁନି। ବେକାରିଆ କଥା କହୁଛ। ଆମର ଗଞ୍ଜାମରେ କିଛି ଜାଣିଛ ନା ନାଇଁ? ଗଞ୍ଜାମର ଥଣ୍ଡା, ଗଞ୍ଜାମରେ ଭାତ ଓହ୍ଲେଇଲା ପରେ ଆମେ ହାତରେ ବାଡୁଛୁ ଏତେ ଥଣ୍ଡା। ନାଇଁ ନୟାଗଡ଼ରେ ଅଧିକା ଥଣ୍ଡା। ତମେ ଜାଣିନ ବେଶୀ ବଡ ବଡ ହଉଛ। ଆମର ଗଞ୍ଜାମ ବେଶୀ ଜୋର ଜୋର ଥଣ୍ଡା। କିଛି ନାହିଁ କଣ କିଛି ନୟାଗଡ଼ରେ ଅଧିକା। ଏ ଭାଇ ମାଡ ହେଲା କାଇଲେ କି ନଦୀରେ ଏମିତି ଲାଗିଛ ପାଣି ତୁଣ୍ଡ। ଏଇଟା କନ୍ଧମାଳିଆ ଲୋକଟା। ଡାକ ଭାଇ ଭାଇ ଆସ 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 ଇଆଟିକା ଆସ। ଆଚ୍ଛା ଭାଇ ତମେ କହିଲ ଆମେ ଡାଇରେକ୍ଟ ହଣ୍ଡାଟାକୁ ଓହ୍ଲେଇ ଦଉଛୁ ଆମର ନୟାଗଡ଼ରେ ଅଧିକା ଶୀତ ନା ଗଞ୍ଜାମରେ? ଏ ଲୋକ ଗଞ୍ଜାମରେ କହୁଛି। ଆରେ ଗଞ୍ଜାମରେ ଅଧିକ ଶୀତ, ନୟାଗଡ଼ କଣ ହଉଛ? ଆମେ ଗରମ ଭାତ ହାଣ୍ଡିକୁ ଆମେ ହାତ ପୁରେଇ ବାଡୁଛୁ। ଭାଇ ସତ କଥା କି ନାଇଁ? ହଉ ତମେ କୁହ ଗଞ୍ଜାମରେ ଅଧିକ ଶୀତ ନା ନୟାଗଡ଼ରେ ଅଧିକ ଶୀତ ଭାଇ କହିଲ? କହିଲି ତମର ଦି ଜଣଙ୍କର କଥା ଶୁଣିକି ମୁଁ ହସିବି କାନ୍ଦିବି ଜାଣିପାରୁନି। କିଏ ମୁଁ ଆଇଲ ତମ ନୂଆଗଡ଼ ଦଶପଲା ବ୍ରହ୍ମପୁର ଦେଖେଇବୁ ବାହ ତମ ଆଡ଼େ ଆମର ଏଇ କନ୍ଧମାଳର ନୂଆର ଅଧିକା ଜାଡ଼ ତମର ଜାଗାରେ କାଣା କହିଛି ମୁଁ କହିଲେ ବିଶ୍ୱାସ କରବ ନାଇଁ। ଆଜି ସକାଳେ ମୁଁ ପିଅନ ପଡ଼ା ଯାଇଥିଲି ବନ୍ଧୁରୁ ଆଣି ମାତ ମୁଁ ଟିକେ ବିକୁ ଧରିକି ଆଇବି ବୋଲି ଲାଗଲା ଜୋରରେ ଯାଇକି ସେ ତାଙ୍କର ତଡ଼ା ଆଡ଼େ ଯାଇକି ମୁତି ଦେଇଛି ଓହ୍ଲେଇ ଆଉଥିଲି। ଆର ଥର ମୋତେ ଗୋଟେ ହଠାତ୍ ଡାଉଟ୍ ଲାଗଲା ଆଉ ଗୋଟେ ହେଲା ଦେଖିଗଲା ଯେ ମୁଇଁ ମୁତିଛି ନାଇଁ କା ସେଟା ବରଫ ପାଲଟି ଯାଇ। আর তুমি বলছো তোমার আড়ে অধিক শীত ବୁଝିଲୁ ଭାଇ ଇଏ କ'ଣ କରି ଜାଣିଛ ନା? ଏ ଯୋଉ ମାଛ ବେପାରୀ ମାନେ ମାଛ ବିକିଲା ପରେ ଯୋଉ ବରଫ ଜାଗ ସବୁ ପକେଇ ଦେଇଛନ୍ତି ଇଏ ବାବୁ କ'ଣ କରୁଛି ତା ଉପରେ ଯାଇ ମୁତ ଦେଇଛି। କହୁଛି କ'ଣ ନା ମୁତ ଜାଗ ବରଫ ହେଇଯାଇଛି।